ଆପଣଙ୍କୁ ଲାଗୁନି ଯେ ଆମ ଭାରତରେ ଯୋଗକୁ ଆଉ ଟିକେ ପ୍ରଚାର ପ୍ରସାର କରାଯିବ ତାହେଲେ ଯେମିତି ମେଡିକାଲ ଉପରେ ଲୋକେ ଡିପେଣ୍ଡେଡ୍ ହେଉଛନ୍ତି ସେମିତି ସୁସ୍ଥ ରହିବା ପାଇଁ ଯୋଗ ଉପରେ ନିର୍ଭରଶୀଳ ହେବେ? ନିଶ୍ଚିତ ଭାବରେ ଏଥିପାଇଁ ମିଡିଆର ବହୁତ ବଡ଼ ଭୂମିକା ଅଛି। ଆପଣ ଜିମ୍କୁ ଆଉ ଜୁମ୍ବାକୁ ଯେତେ ପ୍ରମୋଟ୍ କରୁଛନ୍ତି ଯୋଗକୁ ତାଠୁ ଅଧିକ ପ୍ରମୋଟ୍ କରନ୍ତୁ। ଜଣେ ଜଣେ ଯୋଗୀ କି ଯୋଗ ଗୁରୁଙ୍କୁ ଆଣି ବସାନ୍ତୁ, ଅଧଘଣ୍ଟିଆ ପ୍ରୋଗ୍ରାମ୍ କରନ୍ତୁ। ମୁଁ ବିଭିନ୍ନ ଚ୍ୟାନେଲରେ ଦୀର୍ଘ 30 ବର୍ଷ ହେଲା ଦୂରଦର୍ଶନରୁ ଯାତ୍ରା ଆରମ୍ଭ କରି ଏବେ ବି ଓଟିଭିରେ ରେଗୁଲାର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କେତେ ମିନିଟ୍? 5 ମିନିଟ୍, 7 ମିନିଟ୍? 7 ମିନିଟ୍ରେ ସାର୍ କ'ଣ ଦେଇପାରିବେ ଆପଣ? କିନ୍ତୁ କାହାରି ଏଠି ମୁଁ ସମାଲୋଚନା କରିବାକୁ ଚାହୁଁନି। ଯେଉଁଗୁଡ଼ିକରେ ରୁଚି ଅଭିରୁଚି ଆପଣଙ୍କର ନଥିବ ସିଏ ଅଧଘଣ୍ଟେ 45 ମିନିଟ୍ ଆପଣଙ୍କର ନେଇଯାଉଛନ୍ତି। ତେଣୁ ମୋ କହିବା ଉଦ୍ଦେଶ୍ୟ ହେଉଛି ମିଡ଼ିଆର ବି ବହୁତ ବଡ଼ ଭୂମିକା ଅଛି। ମୁଁ ଜାଣିଛି, ଆଜି ବହୁତ ବଡ଼ କଥା ଏ ମଞ୍ଚ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ମ୍ୟାଡ଼ାମ, ମୁଁ ଜାଣିଛି ଯେ ମୁଁ ସୁସ୍ଥ ରହିବି କି ନାହିଁ, ଏ ମୋ ହାତର କଥା। ଆପଣ କେତେ ଜଣ ବିଶ୍ୱାସ ରଖନ୍ତି ଏମିତି? ବିଗତ 30ରୁ 35 ବର୍ଷ ଭିତରେ ମୋର 0.5 କିଲୋରୁ 600 ଗ୍ରାମ ବଢ଼ି ନାହିଁ। ମୁଁ ସେତେବେଳେ ବି 67 ଥିଲି, ଆଜି ବି 65ରୁ 67 କିଲୋ ଅଛି। ଆଉ ଓଜନ ଯଦି ବଢ଼ିଲା, ପ୍ରଥମେ ଏ ସାଇଡ଼ରୁ ଟିକେ ବଢ଼େ, ତାପରେ ଟିକେ ଆଗରୁ ବଢ଼େ, ତାପରେ ପଛରୁ ବଢ଼େ, ତାପରେ ଗୋଲମଟଲ ଦେଖାଯାଆନ୍ତି, ତାପରେ କୁହାଯାଏ ଆଗରୁ ଦେଖିଲେ ଯେନ୍ତା ପଛରୁ ଦେଖିଲେ ସେନ୍ତା, ଗୁଦଲ ଗାଦଲ ଫୁଜଲ ଫାଜଲ। ତ ଆମେ ଖୁସି ହୁଅନ୍ତି ଯେତେବେଳେ ବେଲ୍ଟର ଯେତେବେଳେ ସେ ହୋଲ୍ ଗୁଡ଼ିକ ବଢ଼ି ବଢ଼ି ଯାଏ, ଆମେ ଭାବନ୍ତି ଯେ ମୋ ଗାଲ ପୁରିଲା ପୁରିଲା ହେଲାଣି ଆଉ ପେଟ ବି ବାହାରିଲାନି, ତା'ମାନେ ମୁଁ ଟିକିଏ ବୋଧେ ଆଭିଜାତ୍ୟ ସମ୍ପନ୍ନ ଘରର ଲୋକ। ଆପଣ ଯେତେ ଏ ଠେପେରା ଗାଲ ହେବେ ସେତେ ସୁସ୍ଥ ଅଧିକ ରହିବେ, ଯେତେ ଗୁଲୁଗୁଲିଆ ହେବେ ସେତେ ଶୀଘ୍ର ରୋଗ ଆପଣଙ୍କୁ ଖାଇବ। ତେଣୁ ମୁଁ ଯେଉଁ କଥା କହୁଥିଲି ତାକୁ ସାରିବି ଦୁଇ ଲାଇନ୍ କହିକି, ନିଶ୍ଚିତ ଭାବରେ ଆପଣ ସକାଳୁ 30ରୁ 50 ଶ୍ୱାସ ନିଅନ୍ତୁ। ମୋ କଥା ଆଜି ମାନନ୍ତୁ, ଶୁଣନ୍ତୁ, ସାନ ଭାଇ ବଡ଼ ଭାଇ ହିସାବରେ 50 ଶ୍ୱାସ ଦୀର୍ଘ ଆପଣ ସକାଳୁ ନିଅନ୍ତୁ। ସ୍ୱଚ୍ଛ ବାତାବରଣରେ ନିଅନ୍ତୁ ଏବଂ କମ୍ ସେ କମ୍ 5-10 ମିନିଟ୍ କପାଳଭାତି କରନ୍ତୁ। କପାଳଭାତି ମାନେ ସକାଳୁ ସକାଳୁ ଯଦି ପେଟକୁ ଦେଇଥିବେ ଧକ୍କା, ଜୀବନରେ ରୋଗ କେବେ ଦେବ ନାହିଁ ଧୋକା। ଯଦି ଧୋକା ଖାଇବାକୁ ଚାହୁଁନାହାନ୍ତି ସକାଳୁ ସକାଳୁ ଧକ୍କା ଦିଅନ୍ତୁ। ନିବେଦିତା ମ୍ୟାଡ଼ାମ୍ ମୋତେ କହୁଥିଲେ, ଭାଇ ଟିକିଏ ଆପଣ ବହୁତ ଗାଉଁଲି ଭାଷାରେ କହିବେ, ଆଉ ଟିକିଏ ଗାଉଁଲି ଭାଷା କ'ଣ ମୁଁ ଅଧିକା କହିବି ଜାଣିନି। ସକାଳୁ ସକାଳୁ ଯଦି ପେଟକୁ ଦେଇଥିବେ ଧକ୍କା, ଜୀବନରେ ରୋଗ ଦେବ ନାହିଁ ଧୋକା। ଏମିତି ନବଯୁବକ ଯୁବତୀମାନେ ବହୁତ ଧୋକା ଖାଉଛନ୍ତି, ଏ ଯୋଗ ନାହିଁ ବୋଲି ସେ ଧୋକା ଖାଉଛନ୍ତି। ମେ ତେରେ ଲିଏ ତାରେ ତୋଡ଼କେ ଲେ ଆଉଙ୍ଗା, ମେ ତେରେ ଲିଏ ସୁରଜ ସେ କିରଣ ଲେ ଆଉଙ୍ଗା। ଆରେ ଭାଇ, ପ୍ରଥମେ ଗୋଟେ ଫୁଲ ତ ଦେଇକି ଦେଖ, ତାପରେ ଅନ୍ୟ କଥା। ତ କହୁଥିଲି ଆପଣଙ୍କୁ, ସକାଳୁ 5-10 ମିନିଟ୍ ଆପଣ କପାଳଭାତିର ଅଭ୍ୟାସ କରନ୍ତୁ। 5ଟି ସିଷ୍ଟମକୁ ମଜବୁତ କରେ, ଇଏ କ'ଣ କରେ? ରିପ୍ରଡକ୍ଟିଭ ସିଷ୍ଟମ, ଏକ୍ସକ୍ରିଟରୀ ସିଷ୍ଟମ, ଡାଇଜେଷ୍ଟିଭ ସିଷ୍ଟମ, ସ୍କେଲିଟାଲ ସିଷ୍ଟମ ଏବଂ ସର୍କୁଲେଟରୀ ସିଷ୍ଟମ। ଏ 5ଟି ସିଷ୍ଟମକୁ ମଜବୁତ କରେ, ଫଁ ଫଁ ଟିକିଏ ହେବା, ଇଏ ହେଉଛି କପାଳଭାତି। 5ରୁ 10 ମିନିଟ୍ କରନ୍ତୁ, ଅନୁଲୋମ ବିଲୋମ, ବାମରେ ନେଲେ ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ନେଲେ ବାମରେ ଛାଡ଼ିଦେଲେ, ଇଏ ଗୋଟିଏ ଥରର ସାଇକେଲ। 30ରୁ 50 ଥର ଏତିକି କରନ୍ତୁ, ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ, ନର୍ଭସ୍ ସିଷ୍ଟମ, ଏଣ୍ଡୋକ୍ରାଇନ୍ ସିଷ୍ଟମ, ହାଇପୋଥାଲାମସ୍ ସିଷ୍ଟମ, ଏଗୁଡ଼ିକୁ ମଜବୁତ କରେ ଏ ଅନୁଲୋମ ବିଲୋମ। ଏତିକି ମାତ୍ର କରନ୍ତୁ, ମାତ୍ର 5ରୁ 11 ଥର ସୂର୍ଯ୍ୟ ନମସ୍କାର। ଯେତିକି ସବୁ କହିଲେଣି ସମସ୍ତେ ଶୁଣୁଛନ୍ତି, ଡକ୍ଟର ମାନେ ମଧ୍ୟ ଅଛନ୍ତି ଆମ ସହିତ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ମୁଁ ଭାବୁଛି ଆଉ କି ମେଡିକାଲ ଯିବେନି ଯଦି ଆପଣ ଧ୍ୟାନ ଦେଇ ସେ କଥା ନାହିଁ, ସେ ବର୍ଗ ଅଛନ୍ତି, କିଛି କୁମ୍ଭକର୍ଣ୍ଣ ନିଦ୍ରା ଶୋଉଥିବା ବ୍ୟକ୍ତି ବି ଅଛନ୍ତି ପ୍ରତ୍ୟେକ ଘରେ, ସେମାନଙ୍କ ପାଇଁ ବଡ଼ ବଡ଼ ହସ୍ପିଟାଲ। ଆଜି ଯଦି ବଡ଼ ବଡ଼ ହସ୍ପିଟାଲ କଥା ମ୍ୟାଡ଼ାମ ଆପଣ କହୁଛନ୍ତି, ଯଦି ସମସ୍ତେ ରୋଗୀ ହେଇଯିବା ତାହେଲେ କ'ଣ ହସ୍ପିଟାଲ ଅଣ୍ଟେଇବ ଆମକୁ? ଏକ ନିଶ୍ଚିତ ବର୍ଗ ପାଇଁ ହସ୍ପିଟାଲ, ଆମ ପାଇଁ ନୁହେଁ। ଆରୋଗ୍ୟ ହେଉଛି ମୋର ଜନ୍ମସିଦ୍ଧ ଅଧିକାର, ମୁଁ ଚାହିଁଲେ ରୋଗୀ ହେବି, ମୁଁ ଚାହିଁଲେ ନିରୋଗ ଜୀବନ ଯାପନ କରିବି। ୱେଲନେସ୍ କଥା ଡକ୍ଟର ସାର୍ କହୁଥିଲେ, ତାର ଓଡ଼ିଆ ହେଉଛି ଆରୋଗ୍ୟ। ତେଣୁ ଆରୋଗ୍ୟ ପାଇଁ ଏଠି କଥା ଅଧିକା ହେବା ଉଚିତ। ମୋର କ୍ୟାନ୍ସର ହେଲେ କ'ଣ କରିବି, ମୋର ଆସ୍ଥମା ଆଟାକ୍ ହେଲେ କ'ଣ କରିବି, ମୋର ଆସ୍ଥମା ହେବ ନାହିଁ କେମିତି, ତା ପାଇଁ ବେଶୀ ଚର୍ଚ୍ଚା ହେବା ଉଚିତ। ଓକେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।